ଗତକାଲି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ଓଡ଼ିଶାବାସୀଙ୍କ ପାଇଁ ଏକ ସନ୍ଦେଶ ଯାହା ଆଗାମୀ ଦିନରେ ଓଡ଼ିଶାରେ ଏକ ସୁଶାସନ ମିଳିବାର ପୂର୍ବ ସୂଚନା ଏବଂ ଏହି କ୍ରମକୁ ଆହୁରି ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତାମାନଙ୍କର ଗସ୍ତ ଓଡ଼ିଶା ହେବ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ପ୍ରତ୍ୟେକ ଦିନ ବିଭିନ୍ନ ନେତାମାନଙ୍କର ଗସ୍ତ ହେବ ଯେଉଁ କଥା ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କ ଆଗରେ ରଖିକି ଗଲେ ଓଡ଼ିଶାର ବିକାଶ କରିବା ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଦରକାର ଏବଂ କେଉଁଭଳି ଭାବରେ ଗୋଟିଏ ସରକାର ଓଡ଼ିଶାରେ ଦୀର୍ଘଦିନ ରହିଲା ପରେ ଲୋକଙ୍କୁ ସାମାନ୍ୟ ସୁବିଧା ପାଣି ମୁନ୍ଦେ ମଧ୍ୟ ପହଞ୍ଚାଇ ପାରିଲା ନାହିଁ ଏବଂ ଓଡ଼ିଆ ଶାସନ ଓଡ଼ିଶା ହାତରେ ନାହିଁ ବର୍ତ୍ତମାନ ଓଡ଼ିଆ ଶାସନ ଓଡ଼ିଶାର ଶାସନ ଅଣ ଓଡ଼ିଆ ହାତରେ ଅଛି ଯେଉଁ କଥା ଗତକାଲି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ମହୋଦୟ କହିକରି ଗଲେ ସେ କଥାକୁ ପୁଣି ଆହୁରି ତଳେ ପହଞ୍ଚାଇବା ପାଇଁ ଆସନ୍ତାକାଲି ଦୁଇଜଣ ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ଆଠ ତାରିଖ ଦିନ ସେ ଗସ୍ତ କରୁଛନ୍ତି ନବରଙ୍ଗପୁର ନଅ ତାରିଖ ଦିନ ନବରଙ୍ଗପୁର କୋରାପୁଟ ଦୁଇଟି ପାର୍ଲାମେଣ୍ଟକୁ ଗସ୍ତ କରୁଛନ୍ତି

য' কথা প্ৰধানমন্ত্ৰী নৰেন্দ্ৰ মোদী কৈকি গলে কিভাৱে আছাম বিকা কৰোঁ কিভাৱে ছিশগড় বিকাশ কৰোঁ বিজেপি চৰকাৰ থকা কাৰণ তাৰ চিত্ৰ আগতে দুই মুখ্যমন্ত্ৰী ৰখিব আপোনাৰ জাতিশাৰ বাশৰে চবুঠু বড় ভূমিকা হ'ল আমাৰ জাতীয় ৰাজপথ বিভাগৰ কিন্তু ওড়াৰে তিজু জনতা দল চৰকাৰ যা কাৰণ আজি জাতীয় ৰাজপথ ଯେତିକି ଡେଭଲପ୍ ହେବା କଥା ତାଙ୍କ ପଲିସି କାରଣରୁ ଆଜି ହୋଇପାରୁନାହିଁ କେଉଁଠି କ୍ଲିୟରାନ୍ସ ମିଳୁନି କେଉଁଠି ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ସମାଧାନ କରାଯାଇପାରୁନାହିଁ ତେଣୁ ତା ପାଇଁ ଆସନ୍ତା ଆଠ ତାରିଖ ଦିନ ନଅ ତାରିଖ ଦିନ ନୀତିନ ଗଡ଼କରୀଜୀ ପୁରୀ ଆସିବେ ପୁରୀର କୃଷ୍ଣ ପ୍ରସାଦରେ ଗୋଟିଏ ବଡ଼ ସଭା କରିବେ ଯେଉଁଠି ସେ ଦେଖେଇବେ ଯେ କିଭଳି ଭାବରେ ଓଡ଼ିଶା ସରକାର ସହଯୋଗ ନ କରୁଥିବା କାରଣରୁ ଓଡ଼ିଶାରେ ରାଜପଥର ବିକାଶରେ ବାଧା ସୃଷ୍ଟି ହେଉଛି ତେଣୁ କାହିଁକି ଡବଲ୍ ଇଞ୍ଜିନ୍ର ସରକାରର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ତାହା ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ଭାବରେ ବାରି ହେବ ଏବଂ ସେହିଭଳି ମାନ୍ୟ ରାଜନାଥ ସିଂଜୀ ସିଏ ମଧ୍ୟ ଆଠ ତାରିଖ ଦିନ ରାୟଗଡ଼ା ଏବଂ ଭବାନୀପାଟଣା ଦୁଇଟି ଜାଗାରେ ସଭା କରିବେ ଆଉ ଦୁଇଟି ସଭା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁଭବ କରାଇବେ

ଦୁଃଖ ପରିତାପର ବିଷୟ ବିକାଶ କଥା କହିଲାବେଳେ କହୁଛନ୍ତି ଯେ ଆମେ ବିକାଶ କରିଛୁ ତେଣୁ ଇଏ ହେଉଛି ସବୁଠୁ ବଡ଼ ଦୁଃଖ ପରିତାପର ବିଷୟ ଓଡ଼ିଶାରେ ବାସୀଙ୍କୁ ବିଜୁ ଜନତା ଦଳ ଦୀର୍ଘ ଲମ୍ବା ସମୟ ଧରିକି ଓଡ଼ିଶାବାସୀଙ୍କୁ ଠକି ଚାଲିଛି ବିକାଶ ନାଁରେ ବିନାଶ କରିଛି କାମ କରିବା ନାଁରେ ନିଜର ପକେଟ୍କୁ ଗରମ କରିଛି ତେଣୁ ଏସବୁ କଥା ଓଡ଼ିଶାବାସୀ ଜାଣିସାରିଛନ୍ତି ତେଣୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଭୋଟ୍ ଦେବେ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏଇ ଯେଉଁ ନେତାମାନେ ଆସୁଛନ୍ତି ଇଏ କଥାକୁ ସେମାନେ ଆହୁରି ପୁଷ୍ଟ କରିବେ ଭାରତୀୟ ଜନତା ପାର୍ଟିର ସରକାର ହେବ ଶପଥ ଗ୍ରହଣର ତାରିଖ କୁହାଯାଇଯାଇଛି ନିଶ୍ଚିତ ଭାବରେ ହେବ ଯେଉଁମାନେ କହୁଛନ୍ତି ଏଇଟା ଦିବା ସ୍ୱପ୍ନ ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ ଏ କାର୍ଯ୍ୟକ୍ରମମାନଙ୍କରୁ ଅନୁଭବ ହେଉଛି ଯେଉଁଭଳି ଭାବରେ ଲକ୍ଷାଧିକ লোকৰ জনসম হৈছিল লক্ষ লক্ষ কালি এস্পষ্ট জেউজী ভাৰতীয় জনতা পাৰ্টি সপক্ষে ওডাৰে মত পৰিৱৰ্তন হ'ল লোক ভাৰতীয় জনতা পাৰ্টি ভোট দেওক এটা স্বপ্ন লাগুৰিখি বন্দ কৰি হব যাওঁ আখি বন্ কৰি শৈলে জাতিপাৰিব যে কেতে বাৱা যাওঁ তুমু দহ তাৰিখ হি কপ্ন স্বপ্ন কেমি সত হ'ল সেইটাই কয় ଦେଖନ୍ତୁ ଏ ଆଠ ନଅର ଗସ୍ତ ମୁଁ ଆପଣଙ୍କୁ କହିଲି ଆଠ ନଅରେ ଏତିକି ଗସ୍ତ ଅଛି ପୁଣି ଆପଣଙ୍କୁ ଆସନ୍ତାକାଲି ନଅ ଦଶ ଦଶ ଏଗାରର ଗସ୍ତ ସମ୍ପର୍କରେ ପୁଣି ସୂଚନା ଦେବା ଆମେ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଆମର ଗସ୍ତ ଆସୁଥିବ ଆମେ ଆପଣଙ୍କୁ ଆଗରେ ଜଣାଉଥିବୁ ଆମେ ଯେଉଁ ଦିବା ସ୍ୱପ୍ନ ଯେଉଁମାନେ ଦେଖିବା କଥା କହୁଛନ୍ତି ତାଙ୍କ ସେଇ ଯେଉଁ ସ୍ୱପ୍ନ ଗୁଡ଼ାକ କେମିତି ସାକାର ହେବା ଆମେ ପ୍ରତିଦିନ କହିକିଯିବୁ ତେଣୁ ଅପେକ୍ଷା କରନ୍ତୁ ରାଜନାଥ ସିଂଙ୍କର ଦୁଇଟି କାର୍ଯ୍ୟକ୍ରମ ଭବାନୀପାଟଣା ଆଠ ତାରିଖ ଦିନ ଭବାନୀପାଟଣାରେ ଗୋଟେ ବଡ଼ ଜନସଭାକୁ ସମ୍ବୋଧିତ କରିବେ ତାପରେ ରାୟଗଡ଼ାର ଜନସଭାକୁ ସମ୍ବୋଧିତ କରିବେ ଦୁଇଟି ଜାଗାରେ ରାଜନାଥ ସିଂଙ୍କର ସଭା ଆଠ ତାରିଖରେ ଅଛି ଦେଖନ୍ତୁ ଏହା ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକ୍ରମର ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ଆପଣମାନଙ୍କ ଆଗରେ ଦେବୁ ଆପଣମାନେ କୌଣସି ସ୍ପେକୁଲେଟିଭ୍ ନ୍ୟୁଜ୍ ଚଲେଇବେ ନାହିଁ ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ ଯାହା କାର୍ଯ୍ୟକ୍ରମ ଆସିବ ଏଇଭଳି ଭାବରେ ବ୍ରିଫ୍ କରିବୁ ଧନ୍ୟବାଦ जदिको आम भिड्टे भल लगा तेब आम चेल्क लाइक सेयार और सब्सक्राइब करने को जमा भी भूलं तो